ଗତ 2 ବର୍ଷ ଧରି କୋଭିଡ କଟକଣାକୁ ନେଇ ଭିଡ଼ ଜମାଇବାକୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଥିଲା। ଏହି ବର୍ଷ କାଉଡ଼ିଆମାନେ ଶିବଙ୍କଠାରେ ଭକ୍ତି ଭାବେ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ଦିନ, ତେଣୁ ଅଞ୍ଚଳରେ ଥିବା ବିଭିନ୍ନ ଶୈବପୀଠରେ କାଉଡ଼ିଆମାନଙ୍କର ସମାଗମ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ଏମ୍ ରାମପୁର ସ୍ଥିତ ବିଜେ ଶ୍ରୀ ରାମେଶ୍ୱର ମନ୍ଦିର ସାଙ୍କୁଶ ଶୈବପୀଠ ମୋହନଗିରି ସ୍ଥିତ ବାବା ଧବଳେଶ୍ୱର ପୀଠରେ କାଉଡ଼ିଆମାନେ ଜଳ ଲାଗି ରହିଥିବା ବେଳେ ଭାବ ଆଉ ଭକ୍ତିର ପରିବେଶ ଦେଖାଦେଇଛି। ପ୍ରଥମ ସୋମବାର ହୋଇଥିବାରୁ ଶୈବପୀଠଗୁଡ଼ିକରେ କାଉଡ଼ିଆଙ୍କର ସମେତ ଭକ୍ତମାନଙ୍କ ସମାଗମ ମଧ୍ୟ ଦେଖିବାକୁ ମିଳିଥିଲା। ଶୈବପୀଠଗୁଡ଼ିକରେ ଶୃଙ୍ଖଳିତ ଦର୍ଶନ ପାଇଁ କମିଟି ତରଫରୁ ବିଭିନ୍ନ ବନ୍ଦୋବସ୍ତ କରାଯାଇଥିବା ବେଳେ ଭକ୍ତମାନଙ୍କ ପାଇଁ ଭୋଗ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଗତ କିଛି ଦିନର ଲଗାଣ ବର୍ଷା ସହ ଆଜି ସକାଳେ ପାଗ ଅନୁକୂଳ ରହିବାରୁ ଭକ୍ତମାନେ ଜଳ ଲାଗି ସହ ପୂଜା ପାଇଁ ଉତ୍ସାହିତ ରହିଥିଲେ। ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉତ୍ତପ ପଣ୍ଡାଙ୍କ ରିପୋର୍ଟ, ସଚିତ ନ୍ୟୁଜ୍।